ମାନଙ୍କ ହାତରେ ମୋବାଇଲ ଫୋନ ଅଛି ଏଭଳିଆ ଟର୍ଚ୍ଚ ଜଳାନ୍ତୁ। ଯେଉଁମାନେ ମା ମାନଙ୍କ ହାତରେ ମୋବାଇଲ ଫୋନ ଥିବ ଟର୍ଚ୍ଚ ଜଳାନ୍ତୁ, ଭାଇ ଭଉଣୀ ମାନେ ଟର୍ଚ୍ଚ ଜଳାନ୍ତୁ। ଯାହା ହାତରେ ଆଉ ଜଳିବ ଟର୍ଚ୍ଚ, ଆହୁରି ଦୀପ ଜଳିବ, ଆହୁରି ଦୀପ ଜଳିବ, ବଢି ବଢି ଚାଲିଛି। ଆଉ ଦୀପ ଜଳାନ୍ତୁ ଭାଇ ଭଉଣୀ ମାନେ, ଆଉ ଦୀପ ଜଳାନ୍ତୁ। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ, ନରେନ୍ଦ୍ର ମୋଦିଙ୍କ ପାଇଁ ଏ ଦୀପକୁ ସମସ୍ତେ, ଏ ଅମୂଲ୍ୟ ସମ୍ପତ୍ତିକୁ, ଅମୂଲ୍ୟ ବାର୍ତ୍ତାକୁ ରେକର୍ଡ କରନ୍ତୁ। ସମସ୍ତେ ଠିଆ ହୋଇକି ଆନନ୍ଦ ଏକବାର, ନରେନ୍ଦ୍ର ମୋଦିଙ୍କ ନାଁରେ ଆନନ୍ଦ ଏକବାର, ନରେନ୍ଦ୍ର ମୋଦିଙ୍କ ନାଁରେ ଆନନ୍ଦ ଏକବାର, ଆନନ୍ଦ ଏକବାର। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।